ଆଗରୁ ବାପା କରୁଥିଲେ, ତାଙ୍କର ଯାହା ସକ୍ଷରେ ଥିଲା କରୁଥିଲେ। ବର୍ତ୍ତମାନ ମୁଁ ଏଇରାକୁ ଟିକେ ଇଏରେ ଭଲରେ ଚେଷ୍ଟା କରୁଛି କରିବାକୁ। ଆଉ ଭଲ ଭାବରେ ପାଳନ କରାଯାଉଥିଲା। ପିଲାମାନେ ସବୁ ଆସିଥିଲେ। ପିଲା, ସ୍କୁଲ ପିଲାମାନେ ସବୁ ଆସିଥିଲେ। ଆପଣ ବିଦ୍ୟାରତ୍ନଙ୍କ ନାତି? ଆଜ୍ଞା। ତେଣୁ ତାଙ୍କ ଏଥିରେ ଅନୁପ୍ରାଣିତ ଆପଣ, ଆପଣଙ୍କ ବାପା, ଆପଣ, ଆପଣଙ୍କ ପରିବାର। ଆଜ୍ଞା। ଆପଣଙ୍କ ପରିବାର ଏ ସମ୍ପର୍କରେ କ'ଣ ବିପଦ କହିବେ? ପରିବାର ସମସ୍ତେ, ମୁଁ ଆମେ ଦୁଇ ଭାଇ। ଗୋଟିଏ ଭାଇ ହେଉଛି ବଡ଼ ଆଉ ସାନ ଭାଇ ଅଛି ବାଙ୍କି ଜଟଣୀରେ। ଆଉ ପୁଅ ଗୋଟିଏ, ଝିଅ ଗୋଟିଏ। ଝିଅ ମ୍ୟାରେଜ୍ ହେଇଯାଇଛି। ପୁଅ ଅଛି, ଯାଇଛି ବଡ଼ ଯାଇଛି। ଆଉ ସ୍ତ୍ରୀ, ମା ଅଛି ଆଉ। ସାରା ଓଡ଼ିଶାରେ ସୁପରିଚିତ ନାମ ବିଦ୍ୟାରତ୍ନ। ଆଜ୍ଞା। ତାଙ୍କ ଭିତରେ ଆପଣ ଅନୁପ୍ରାଣିତ। ଆଜ୍ଞା। ଆପଣଙ୍କୁ ଆଜି ଏହି ଜୟନ୍ତୀ ଅବସରରେ କେତେ ଖୁସି ଅଛି? ମୋର ଖୁସି ଅଛି ବହୁତ। ଆଗରୁ କିଛି ହେଉନଥିଲା, ମୋ ଚେଷ୍ଟାରେ ମୁଁ ଆକୁ ଉନ୍ନତି କରିଛି। ମୋ ସକ୍ଷ ଯାହା ପାଇଲା, ପିଲାମାନଙ୍କୁ ଡାକି, ଗାଁ ଲୋକମାନଙ୍କୁ ଡାକି, ସଂଗ୍ରହ କରି ମୁଁ ଏଇଟାକୁ ଟିକେ ଅଧିକା ଇଏ କରିଛି ଆଉ। ବିଦ୍ୟାରତ୍ନଙ୍କ ଜୀବନୀ ବିଷୟରେ ଆପଣ ଦୀପକ ଟିକେ କୁହନ୍ତୁ। ନୀଳମଣି ବିଦ୍ୟାରତ୍ନ ଏଠି ଜନ୍ମ ହୋଇଥିଲେ। ଏଠି ସ୍କୁଲରେ ପାଠ ପଢ଼ି, ଏଠି LP ସ୍କୁଲରେ ପାଠ ପଢ଼ିକି ତାପରେ ଗଲେ ବଡ଼ମ୍ବା। ରାଣୀ, ବଡ଼ମ୍ବା ରାଜା ରାଣୀ ତାଙ୍କୁ ଉପାଧି ଗ୍ରହଣ କଲେ, ଦେଇକି ତାପରେ ବଡ଼ମ୍ବାରେ ଯାଇକି ଚାକିରି କଲେ ସ୍କୁଲ, ହାଇସ୍କୁଲରେ। ତାକୁ ଉପରେ ମୋହନ ସବୁଜିକି 5 ଟଙ୍କା ଦେଲେ। ସେ ତାଙ୍କର ଇଏ କର୍ମ କରିକି ବଡ଼ ହେଇକି ଉନ୍ନତି କଲେ। ତାପରେ ସେ ପାରାଖମ୍ବରେ ଗଲେ। ଆଜି କେତେ ଗର୍ବ କରନ୍ତି ତାଙ୍କୁ ନେଇ? ତାଙ୍କୁ ନେଇକି ମୁଁ ବହୁତ ଗର୍ବ କରେ, କିନ୍ତୁ ମୋ ସଖ୍ୟକୁ ମୁଁ ଯାହା ପାଉଛି ମୁଁ ସେତିକି କରୁଛି ଆଉ। ମୁଁ ନଳିନୀ ପ୍ରଭା ମିଶ୍ର। ମୁଁ ନୀଳମଣି ବିଦ୍ୟାରତ୍ନଙ୍କର ନାତୁଣୀ ବୋହୂ। ଆଜି ତାଙ୍କର ଜନ୍ମଦିନ, କିନ୍ତୁ ସେ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କୁ କେହି ଆଜିର ଦିନରେ କେହି ଆସିଛନ୍ତି, ଫୁଲମାଳ ଦେଇକରି ଯାଇଛନ୍ତି, କିନ୍ତୁ ତାଙ୍କର ଉପରେ ଛାତଟିଏ ନାହିଁ। ଆଉ ତାଙ୍କର ଅବୟବ ସବୁ ବି ଭାଙ୍ଗିରୁଜି ଗଲାଣି। ଯେଉଁ ପିଣ୍ଡିଟା ହେଇଛି ସେଇଟା ବି ଭାଙ୍ଗିଗଲାଣି, ସେଇଟା ତାଙ୍କୁ ଦେଖାଯାଉ ନାହିଁ। ତାପରେ ଛାତ ବି ଉପରେ ନାହିଁ, ସେଇଟା ବି ସେ ପ୍ରଶାସନ କରିବାକୁ ଚେଷ୍ଟା କରୁନାହାନ୍ତି। ଖାଲି ଆଜି ଦିନରେ ତାଙ୍କୁ ମନେ ପକାଉଛନ୍ତି, ଅନ୍ୟ ଦିନରେ ସିଏ ଅବହେଳିତ ଅବସ୍ଥାରେ ଅଛନ୍ତି। ସେଠି ମଳମୂତ୍ର ତ୍ୟାଗ କରୁଛନ୍ତି ପକ୍ଷୀ, ପଶୁପକ୍ଷୀ, ପକ୍ଷୀମାନେ ମଳମୂତ୍ର ତ୍ୟାଗ କରୁଛନ୍ତି। ଆଉ କ'ଣ? ଆଜି ବି ତାଙ୍କର ଜନ୍ମ ଦିବସ, ଆଜି ବି ନେତାମାନେ ଆସିଥିଲେ। ଆଜି ବି ନେତାମାନେ ଆସିଥିଲେ, ଫୁଲମାଳ ଦେଇକରି ଭାଷଣ ଦେଇକରି ଗଲେ। କିନ୍ତୁ ଆମକୁ ବି ଅବହେଳିତ କରାଯାଉଛି। ଆମକୁ ବି ସେମାନେ ବାସିରେ ପଚାରୁନାହାନ୍ତି। ଯେହେତୁ ଆମେ ତାଙ୍କର ଦାୟଦ, ଆମକୁ ସେ କେଉଁଥିରେ ଖୋଜିବାର ବି ନାହିଁ ସଭା ସମିତିରେ। ଆଜି ଭଳି ଦିନରେ ବି ଆପଣ ଆଜି ଭଳି ଦିନରେ ବି ଆମକୁ ଖୋଜା ଯାଇନି କେଉଁଠି। ସଭା ସମିତି ମିଟିଂରେ ଆମକୁ ଖୋଜା ଯାଇନି। ଆମେ କେବଳ ଆମ ଘରେ ମୂର୍ତ୍ତି ରଖିକି ପାଳନ କରୁଛୁ। ଆଉ ପ୍ରଶାସନ ତରଫରୁ ପ୍ରଶାସନ ଅଣଦେଖା କରାଯାଉଛି? ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ଆଚ୍ଛା, ସେ ଯେଉଁ ପ୍ରତିମୂର୍ତ୍ତି ଆମେ ବି ଦେଖୁଥିଲୁ ଅବହେଳିତ ଅବସ୍ଥାରେ ଅଛି, ସେ କ'ଣ ପ୍ରଶାସନ ସବୁବେଳେ ସେମିତି ଖୋଲା? ସବୁବେଳେ ସେମିତି ଖୋଲା ଅଛନ୍ତି। ଛାତଟିଏ ନାହିଁ, କିଛି ନାହିଁ। କେବଳ ଯେତେବେଳେ ଏଇ ଆସେ? ଯେତେବେଳେ ଏଇ ଜନ୍ମଦିନ, ମୃତ୍ୟୁ ଦିବସ, ଏଇ ଦିନରେ ସେ ତାଙ୍କୁ ମନେ ପକାନ୍ତି, ଆଉ ଅନ୍ୟ ଦିନରେ ମନେ ପକାନ୍ତି। କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆଜ୍ଞା? ଆପଣ ଟିକେ ଦୀପଦ କହିବେ, ଆଜି ତାଙ୍କର ଜନ୍ମଦିନ। ମାନେ ତାର ପୁନରାବୃତ୍ତି କରାଯାଉ, ଆଉ ମୂର୍ତ୍ତିର ଆଉ ଉପରେ ଛାତ ପଡ଼ିଯାଉ, ଆମକୁ ଟିକେ ସମ୍ମାନ ଦିଆଯାଉ। ମ୍ୟାଡ଼ାମ ଯୋଉ କହିଲେ ଯେ ଆଜି ଭଳିଆ ଦିନରେ କିମ୍ବା ତାଙ୍କ ତିରୋଧାନ ଦିବସରେ ତାଙ୍କର ଉତ୍ତରାଧିକାରୀ ଭାବେ ଆପଣଙ୍କୁ କୌଣସି ଜାଗାରେ ଖୋଜା ଲୋଡ଼ା ହେଉନାହିଁ। ସଭା ସମିତିରେ ଆମକୁ ଖୋଜା ଲୋଡ଼ା ହେଉନି। ଖୋଜା ଲୋଡ଼ା ହେଉନାହିଁ। ନା। ସେ ବାବଦରେ କ'ଣ କହିବେ? କେତେ ସେ ବାବଦରେ ଦୁଃଖ ପ୍ରକାଶ କରୁଛନ୍ତି? ଦୁଃଖ ପ୍ରକାଶ କରୁଛୁ। କାହିଁକି ଏମିତି କରାଯାଉଛି ବୋଲି ଆପଣ ଭାବୁଥିବେ? ଆମକୁ ସମ୍ମାନ ଦେଉନାହାନ୍ତି ଆଉ ଖୋଜୁନାହାନ୍ତି ମୂଳରୁ, ଆଉ ସେମାନେ ତାଙ୍କର ସବୁ କରୁଛନ୍ତି। ଆଉ କ'ଣ କିଛି କହିବାକୁ ଚାହିଁବେ ଗଣମାଧ୍ୟମ ଜରିଆରେ? ଗଣମାଧ୍ୟମରେ କହିବି କ'ଣ? ଆମକୁ ପଚାରିବେ, ଆମେ ଜାଣନ୍ତୁ ଟିକେ, ଯାହା କହିପାରିବୁନି ତ ଯାହା ବସିକି ସାହାଯ୍ୟ କରନ୍ତୁ।